ନା ଏମିତି ଗୋଡ ଦିଟା ଛାଡିକି ତ ମଜା ନା ପୁରା ଛାଡିକି ପୁରା ଅଲଗା କରିଦେଇଛି ସେ ଫାଡ଼ିକିରି ଦିଆଟା ଯେମିତି ଫାଳି ଦିଆଟା ପୁରା ମାନେ କମଳା ଫାଳଟା ପୁରା ଫାଳ ହେଇକି ରହିବ ଦି ସାଇଡ୍ ନା। ସେଇ ଯୋଉ ଫାଳିକିଆ କମଳାରେ ମାନେ ପୁରା ଯେମିତି ଫାଡ଼ି ହେଇକି ଥିବ ମୋ ବାଣ୍ଡଟା ସେ ଭିତରେ ପଶିକି ଆହୁରି ପୁରା ଫାଡ୍ ଦବ। ବାସ୍ ପୁରା ଚିରି ହେଇଯିବ। ସେଇ ପୋଜରେ ଗେଇଲେ ତମର ବିବାହଟା ଶାନ୍ତ ହବ ନା। ହଁ ଫାଷ୍ଟ ଷ୍ଟାର୍ଟିଂ ଟା ସେଇଭଳିଆ କରିବା। ତାପରେ ପୋଜ ଚେଞ୍ଜ ହବ ଆଉ ନାଇଁ କି? ଏବେ ଦେଖିଥିଲି ବଢିଆଟେ ସେଟା ଭାରି ପସନ୍ଦ ଲାଗିଲା। ପୁରା କାଖରେ କାଖେଇକି ମାନେ ତା ଦି ଛୁଆକୁ ହାତ ବସିକି କାଖ କରିଥାଏ ପେଟ କତିରେ। ଆଚ୍ଛା ମୁଁ ଠିଆ ହେବି ତମେ ତମକୁ କାଖେଇବି। ହଁ କାଖ କରିବା କାଖ କରିକି ଆଚ୍ଛା ମୋ ମାନେ ଯେମିତି ଆଗ ଆଡୁ ମାନେ ଛାତିକି ଛାତି ଲାଗିବ ଯୋଉଟାକୁ ଯୋଉଟା ଲାଗିବ। ଆଚ୍ଛା ତାପରେ ମୋ ବାଣ୍ଡଟା ତମ ଦିହ ଭିତରେ ପଶିବ। ମାନେ ଦି ଗୋଡ କତିରେ ଠାକୁର ଦି ଗୋଡ ଛୁଆ ମିଲେଇକି ହାତ ବସେଇବି। ଆଚ୍ଛା ଧରିବ ସେଇ ହାତ ମିଲେଇ ହେଇଯିବ ବାସ୍ ତମେ ଆଉ ମାନେ ପକେଇକି ଆଚ୍ଛା ମୋ ହାତ ଦିଟା ତମ ଜଙ୍ଘ ତଳେ ରହିବ। ହଁ ବାସ୍ ସେଟା ଛାଡିଦବ। ଜଙ୍ଘ ଦିଟାକୁ ଫାଡ଼ିକିରି ଜଙ୍ଘ ଦିଟାକୁ ଫାଡ଼ିକିରି ଧରିବି। ବାସ୍ ଧରିକି ପକେଇଲ କଷେଇ କାଖିବ। ତାପରେ ମୁଁ ତାପରେ ଭସା ଭସ ମାଡ। ହଁ ବାସ୍ ସେଟା ଏବେ ରିସେଣ୍ଟ ଭିଡିଓଟା ମତେ ବହୁତ ମଜା ଲାଗିଲା। ଆଚ୍ଛା ସେମିତି ଭସା ଭସି ତଳେ ଦିହ ଭିତରେ ବାଣ୍ଡ ପଶିଥିବ ସେ ତାପରେ ମୁହଁ ଲାଗିଥିବ ବାସ୍ ବାସ୍। ଆଚ୍ଛା ମୁହଁ ଲାଗୁଥିବ ମୁହଁ ବି କେତେବେଳେ ଚାପିଥିବ ଏଇଗୁଡା ସବୁ ଏମିତି ନାଇଁ କି? ହୁଁ। ଆଚ୍ଛା ତାହେଲେ ତ ବଢିଆ ମତେ ବି ସେଇ ପୋଜଟା ଭଲ ଲାଗେ। ଆଚ୍ଛା ସେଇଟା କରିବା ଆଉ। ଭାବିକି ଅଛି ସେଇ ଦିଟାଙ୍କ ଷ୍ଟାର୍ଟିଂ ଟା ଗୋଟେ ଏଇଟା ଏଣ୍ଡିଂ ଟା ଗୋଟେ ମଝିରେ ତମ ଚଏସ୍ ତମେ ଯାହା ଚାହିଁବ। ତମର ପୁଣି ଚଏସ୍ ଅଛି ନା ନାହିଁ? ଆଚ୍ଛା ଭଉଣୀ ହଁ ମୋର ତ ସବୁ ପୋଜ୍ ପସନ୍ଦ ମତେ ତ ତମେ ଯେମିତି କହିଲ ଶୁଆଇକିରି ମାନେ ଫାଷ୍ଟ ପୋଜଟା। ତାପରେ ଏଇ ପୋଜଟା ତାପରେ ପଛ ଆଡୁ ଡଗି ଷ୍ଟାଇଲରେ ତମେ ଆଣ୍ଠେଇକି ରହିବ ମୁଁ ପଛ ଆଡୁ ଦି ହାତରେ ସେ ପଛ ଆଡୁ କରୁଥିବି। କୁକୁର ମାନେ ଯେମିତି ହୁଅନ୍ତି ସେମିତି ଡଗି ପୋଜ୍ ଜାଣିଛ ତ? ହଁ ଦେଖିଛି